ଜଙ୍ଗଲର ଏକ ପୋଖରୀରେ ଦୁଇଟି ବେଙ୍ଗ ରହୁଥିଲେ। ସେମାନଙ୍କୁ କୌଣସି ଅସୁବିଧା ନଥିଲା। ସେମାନେ ଖୁସିରେ ଥିଲେ। ଏପରି ସମୟ ବିତିଯାଏ। ତାପରେ ଗ୍ରୀଷ୍ମ ଋତୁ ଆସିଲା। ବହୁତ ଜୋରରେ ଖରା ହେବାକୁ ଲାଗିଲା ଓ ପୋଖରୀ ମଧ୍ୟ ଶୁଖିବାକୁ ଲାଗିଲା। ଭଉଣୀ, ପୋଖରୀ ପୁରା ଶୁଖିଗଲା। ଆମକୁ ଅନ୍ୟ କୌଣସି ପୋଖରୀ ଦେଖିବାକୁ ପଡ଼ିବ, ନହେଲେ ଆମେ ମରିଯିବା। ତୁ ଠିକ୍ କହିଛୁ। ଚାଲ ଗୋଟିଏ ପାଣି ଥିବା ପୋଖରୀ ଦେଖିବା। ସେମାନେ ପୋଖରୀ ଖୋଜୁ ଖୋଜୁ ଏକ କୂଅ ମିଳିଲା। ଗୋଟିଏ ବେଙ୍ଗ କହିଲା, ଭଉଣୀ ଦେଖ, ଏ ତ ବହୁତ ବଡ଼ କୂଅ। ଆମେ ଏଠାରେ ରହିଲେ ଆମକୁ କୌଣସି ଅସୁବିଧା ହେବନି।